ଶିକ୍ଷା ବିଭାଗର ଅଜବ ନୀତି। ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଥିବା ବେଳେ ଉନ୍ନତ ମାନର ଶିକ୍ଷା ସହ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ବର୍ତ୍ତମାନର ସମୟ ଶିକ୍ଷା ବିଭାଗରେ ଦେଖିବାକୁ ମିଳିଛି ଅଜବ ନୀତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲ ପଞ୍ଚାୟତର ଘଡ଼େଇବନ୍ଧ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 96 ଛାତ୍ରଛାତ୍ରୀ ପଢୁଥିବା ବେଳେ ତିନି ଜଣ ଶିକ୍ଷକ ଥିବାବେଳେ ସେଥିରୁ ସୁରେଶ ସାର୍, ଯିଏକି ବର୍ତ୍ତମାନ ବିଦ୍ୟାଳୟରେ ସିଆର୍ସିସି ଥିବାରୁ ସବୁବେଳେ ଅଫିସ କାମ ବାହାନାରେ ପାଠ ପଢ଼ାନ୍ତି ନାହିଁ। ତେଣୁ ଦୁଇ ଜଣ ଶିକ୍ଷକ ଥିବାବେଳେ ଗ୍ରାମବାସୀଙ୍କ ଅଭିଯୋଗ ଯୋଗୁଁ ନୂତନ ଶିକ୍ଷକ ଯୋଗ ଦେବା ପାଇଁ ଆଜି ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନୂତନ ଶିକ୍ଷକ ପ୍ରସନ୍ନ କୁମାର ବେହେରା, ସେ ମଧ୍ୟ ସିଆର୍ସିସି ଅଛନ୍ତି। ଅଫିସ କାମ ସହ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆସିଥିବା ବେଳେ ଏହା ଗ୍ରାମବାସୀମାନେ ଜାଣି ତାଙ୍କୁ ବିଦ୍ୟାଳୟରୁ ତଡ଼ି ଦେଇଥିବା ଜଣାପଡ଼ିଛି। ପରିଚୟଟା? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରେସିଡେଣ୍ଟ ଅଛି। ଘଡ଼େବନ୍ଧ? ଆଜ୍ଞା, ଘଡ଼େବନ୍ଧ ଘର। ସମସ୍ୟା ଆଜି କ'ଣ ହେଇଛି, ଆଜି ଆପଣ କମିଟି? ସମସ୍ୟା ମୋ ସ୍କୁଲର କହିଲେ ମୋର ପାଞ୍ଚଟି ଟିଚରରୁ ଆଠଟା କ୍ଲାସ୍। ଜଣେ ଟିଚର ଏକ୍ସପାର୍ଟ କରିଗଲେ ଦୀର୍ଘ 3 ମାସ ହେଲା। ଜଣେ ଟିଚର ବର୍ଷେ ହେଲା ପଳେଇଛନ୍ତି ସିଆର୍ସି। ତିନିଟା ଟିଚର ଭିତରେ ତିନିଟା ଭିତରୁ ଜଣେ ପାର୍ଟ ଟାଇମ୍ ଟିଚର, ସିଏ ଆସିବେ ଗୋଟେରେ ଚାରିଟା। ଦୁଇଟା ଟିଚର, ଜଣେ କାଗଜପତ୍ର କଲାବେଳକୁ ଆଉ ଗୋଟେ ଟିଚର ସ୍କୁଲରେ ଏପଟ ସେପଟ ଆଜ୍ଞା ଦେଉଛି। ମୁଁ ବିଓଙ୍କୁ କହିଥିଲି ବୋଲି ଆଜ୍ଞା, ଆମକୁ ସ୍କୁଲ ଗୋଟେ ନିହାତି ଭାବରେ ଗୋଟେ ଟିଚର ଦିଆଯାଉ। ବର୍ତ୍ତମାନ କ'ଣ ଆଜିର ସମସ୍ୟା କ'ଣ ହେଇଛି? ଆଜିର ସମସ୍ୟା ମୁଁ ଚାହୁଁଛି ଟିଚର ଦରକାର, କିନ୍ତୁ ଜଣେ ସିଆର୍ସି ଆସିଛନ୍ତି, କିନ୍ତୁ ଆମ କମିଟି ଆମେ ସବୁ ବସିକି ମନା କରୁଛୁ। ଆମର ସିଆର୍ସିର କିଛି କାମ ନାହିଁ ଏଠି। ସିଆର୍ସି ମାନେ ବାହାରେ କାମ କରୁଛନ୍ତି ବୁଲିକି, ପାଠ ପଢ଼ଉନାହାନ୍ତି। ତେଣୁକରି ଟିଚରଟି ଆମକୁ ଟିକେ ହେଲେ ପିଲାମାନେ ଟିକେ ଭଲ ଭାବରେ ପଢ଼ିପାରିବେ ବୋଲି ଆମେ ଆଶା କରୁଛୁ। ଜଣେ ସିଆର୍ସି ଅଛନ୍ତି? ଜଣେ ସିଆର୍ସି ଅଛନ୍ତି ଆଜ୍ଞା, ସୁରେଶ ଚନ୍ଦ୍ର ପ୍ରଧାନ। ସେ ପାଠ ସିଏ ବର୍ଷ ହେଲା ଆସୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି ଆଜ୍ଞା, ପାଠ ପଢ଼ା କଥା ଦୂରର କଥା। ଠିକ୍ ଅଛି ସାର୍, ଆପଣ ପରିଚୟ? ବର୍ଷେ ହେଲା ସ୍କୁଲକୁ ଆସିନି। ମୁଁ ଜଗନ୍ନାଥ ପ୍ରସାଦ କ୍ଲଷ୍ଟରରେ ସିଆର୍ସି ଭାବରେ କାମ କରୁଥିଲି। ପ୍ରମୋସନାଲ୍ କେସ୍ରେ ମୁଁ ଆସିଛି। ପ୍ରମୋସନ୍ ପରେ ଘଡ଼ିଆବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ଘଡ଼ିଆବନ୍ଧରେ ଜଏନ୍ କରିବା ପାଇଁ ଆଜି ଆସିଥିଲି। କିନ୍ତୁ ଦେଖିଲି ଏଠି ଆଉ ଜଣେ ସିଆର୍ସି ଭାଇ ଅଛନ୍ତି। ତା ବାଦେ ଯେତିକି ଟିଚର୍ ଅଛନ୍ତି ସଫିସିଏଣ୍ଟ ନୁହନ୍ତି। ଜଣେ ଡେଡିକେଟ୍ ଟିଚର୍ ଆଉ ଜଣେ ପି ଟି ଟିଚର୍, ତା ବାଦେ ଆଉ ଦୁଇ ଜଣ ଟିଚର୍ ବଳକା ରହିଲେ, ଜଣେ ହେଡ଼ମାଷ୍ଟର ଏବଂ ଆଉ ଜଣେ ହିଁ ପାଠ ପଢ଼ୁଛନ୍ତି। ତେଣୁ ଏଠି ମୁଁ ନିଜେ ଭାବୁଛି ଜଣେ ଟିଚର୍ର ହିଁ ଆବଶ୍ୟକତା, ଯାହାଫଳରେ କମିଟି ମେମ୍ବର ଆସି ବା ଏସ୍ ଏମ୍ ସି ମେମ୍ବର ମାନେ ଆସି ମୋତେ ମନା କରୁଛନ୍ତି ଏଠି ଜଏନ୍ କରିବା ପାଇଁ। ଏଠି କରୁଛି। ଏହି ବିଷୟରେ ବିଦ୍ୟାଳୟର କମିଟି ମେମ୍ବର କୁହନ୍ତି, ଆମକୁ ଶିକ୍ଷକ ଦରକାର, ସିଆର୍ସିସି ନୁହେଁ। ଏହି ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ହେଲେ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ବର୍ତ୍ତମାନ ଗୋଟିଏ ସ୍କୁଲରେ ଦୁଇ ଜଣ ସିଆର୍ସିସି ନିଯୁକ୍ତିକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଶିକ୍ଷା ବିଭାଗର ଏଭଳି ଅଜବ ନୀତିକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।